ଥରେ ଗୋଟେ ଗାଁର ଝିଅକୁ ସେଇ ଗାଁର ଗୋଟେ ପୁଅ ସହିତ ଭଲ ପାଇବା ହେଇଯାଏ। ଆଉ କିଛି ଦିନ ପରେ ସେ ପୁଅ ବି ସେ ଝିଅଟିକୁ ବହୁତ ଭଲ ପାଇବାକୁ ଲାଗିଲା। ଆଉ ତାପରେ ସେମାନେ ଯେତେବେଳେ ଏକାଠି ଦେଖା ହୁଅନ୍ତି, ସେ ଝିଅ ସେ ପୁଅଟିକୁ ଗୋଟିଏ କଥା କହେ, ମୁଁ ସବୁବେଳେ ବିନା ହୃଦୟରେ ବଞ୍ଚୁଛି। ପୁଅଟି ପଚାରେ କାହିଁକି? ଆଉ ଝିଅଟି ଉତ୍ତର ଦିଏ, ମୋ ହୃଦୟ ପୁରା ତମ ପାଖରେ ଅଛି ସେଥିପାଇଁ। ଆଉ ପୁଅଟି ବହୁତ ଖୁସି ହୋଇଯାଏ। ଆଉ ଏମିତି କିଛି ଦିନ ଗଲା ପରେ ଝିଅଟି କହିଲା, ଏବେ ଆମେ ଆଉ ଏକାଠି ରହିପାରିବାନି, କାହିଁକି ନା ମୋ ଘର ଲୋକ ମୋ ପାଇଁ ଗୋଟେ ପୁଅ ପସନ୍ଦ କରିଛନ୍ତି। ଆଉ ମୋ ଘର ଲୋକଙ୍କ ପସନ୍ଦକୁ ମୁଁ ମୋ ନିଜ ପସନ୍ଦ ମାନେ। ଏଇ କଥା ଶୁଣି ପୁଅଟି ହସି ଦେଇ ଆଉ ହୃଦୟରେ ଯନ୍ତ୍ରଣା ରଖି ସେଠାରୁ ଚୁପଚାପ ଚାଲି ଆସିଲା। କିଛି ଦିନ ପରେ ସେ ଝିଅଟିର ବାହାଘର ହେଲା। ଆଉ ବାହାଘରରେ ତାକୁ ଗୋଟିଏ ଗିଫ୍ଟ ମିଳିଥିଲା। ଆଉ ଯେତେବେଳେ ସେ ଗିଫ୍ଟଟିକୁ ଖୋଲିଲା, ସେ ହଠାତ୍ ଚମକି ପଡ଼ିଲା। ଆଉ ଆଖିରେ ଛଳ ଛଳ ଲୁହ ନେଇ ସେ ଗିଫ୍ଟ ଭିତରେ ଥିବା ଗୋଟେ କାଗଜରେ ଲେଖା ଥିଲା,